ବର୍ତ୍ତମାନର ବଡ଼ ଖବର ପାଣିପାଗକୁ ନେଇ ନୂଆ ସୂଚନା ନୂଆ ଅପଡେଟ୍। ପଶ୍ଚିମ ଝଡ଼ର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ସହ ଘଡ଼ଘଡ଼ି ସହ ବର୍ଷା ହେବ। ଆଜି ସବୁଠାରୁ ଭୟଙ୍କର ହେବ ପଶ୍ଚିମ ଝଡ଼। ଭାଙ୍ଗିବ ଘରଦ୍ୱାର, ଉପୁଡ଼ି ପାରେ ବଡ଼ ବଡ଼ ଗଛ, ଘରୁ ବାହାରିବା ମନା। ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ବଜ୍ରପାତର ବିପଦ, ଆସନ୍ତା 25 ତାରିଖକୁ ସାବଧାନ। ଏନେଇ ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 13 ଜିଲ୍ଲାକୁ ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ହଠାତ୍ ବଦଳିଯିବ ପାଗ, ମାଡ଼ି ଆସିବ ଘନ ଅନ୍ଧାର, ବହିବ ପବନ, ପ୍ରବଳ ବସିବ। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର। କେଉଁ କେଉଁ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍। ତା ପୂର୍ବରୁ ଆପଣ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଯଦି ପାରୁଛନ୍ତି ଆପଣ ସାଙ୍ଗସାଥୀକୁ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି ସେଇମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନକୁ ଦବାଇ ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଆପଣଙ୍କୁ ମିଳିପାରିବ। ତେବେ ଆସନ୍ତା 23 ଏବଂ 25 ତାରିଖରେ ପଶ୍ଚିମ ଝଡ଼ର ପ୍ରଭାବରେ ଏବଂ କାଳବୈଶାଖୀ ପ୍ରଭାବରେ ବର୍ଷା ଏବଂ ଝଡ଼ ତୋଫାନ ଜାରି ରହିବ। ବିଶେଷ କରି ସୁନ୍ଦରଗଡ଼, ମୟୂରଭଞ୍ଜ, ଦେବଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଜପତି, ଗଞ୍ଜାମ, ନୂଆପଡ଼ା, ନବରଙ୍ଗପୁର, କନ୍ଧମାଳ ଓ କଳାହାଣ୍ଡି ଆଦି 13ଟି ଜିଲ୍ଲାରେ ପରିସ୍ଥିତିକୁ ଧ୍ୟାନରେ ରଖି ଆଞ୍ଚଳିକ ପାଣିପାଗ ବିଭାଗରୁ ଏହି ଜିଲ୍ଲାମାନଙ୍କୁ ସତର୍କ ସୂଚନା ତଥା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, ଯାଜପୁର, ଭଦ୍ରକ ଏବଂ ମାଲକାନଗିରିର ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ସାଙ୍ଗକୁ କୁଆପଥରର ବର୍ଷା ହୋଇଥିଲା। ତେବେ କୋରାପୁଟ ଜିଲ୍ଲାର ଜୟପୁରଠାରେ ସର୍ବାଧିକ 148.8 ମିଲିମିଟରର ବର୍ଷା ରେକର୍ଡ କରାଯାଇଛି। ତେବେ ବର୍ଷା ହେତୁ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ତାପମାତ୍ରା ହ୍ରାସ ପାଇଥିବାର ରେକର୍ଡ କରାଯାଇଛି।